ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପାଲି। ଆଜି 11 କେଜି ବ୍ରେକର ମୁଁ କିପରି ସଜାଡ଼ୁଛି, ଆସନ୍ତୁ ଦେଖିବା। ପ୍ରଥମେ ମୁଁ ମେସିନ୍ର କର୍ଡ଼କୁ କରେଣ୍ଟରେ ଦେଇଦେଉଛି। ଦେଖନ୍ତୁ, ଯେତେ ବି ସୁଇଚ୍ ଅନ୍ କଲେ ମେସିନ୍ ଚାଲୁନି। ଏଥର ମୁଁ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ସ୍କ୍ରୁ ଚାରୋଟିକୁ ଖୋଲି ଦେଉଛି। ତାପରେ ଥ୍ରେଡ୍ ନଟ୍କୁ ମୋର ଏଲେଙ୍କେ ରେଞ୍ଚ ସାଇଜ୍ 10 mm ସାହାଯ୍ୟରେ ଖୋଲିଦେଲି। ଦେଖନ୍ତୁ, ଏଇ ଥ୍ରେଡ୍ ନଟ୍ଟି ଟିକେ ଟାଇଟ୍ ରୁହେ। ଯଦି ବି ଟାଇଟ୍ ରୁହେ, ତାକୁ ହାମର ସାହାଯ୍ୟରେ ବାଡ଼େଇ ଦେଲେ ସେଇ ଥ୍ରେଡ୍ ନଟ୍ଟି ଖୋଲିଯାଏ। ଏଥର ମୁଁ ମେସିନରେ ଆର୍ମେଚରକୁ ଖୋଲି ଦେଉଛି। ବାପରେ, ଦେଖନ୍ତୁ, ମେସିନରେ କେତେ ଧୂଳି ମାଟି ରହି ଆର୍ମେଚରକୁ ଜାମ୍ କରି ରଖିଛି। ମେସିନକୁ ସଫା କରିବାକୁ ହେଲେ ପ୍ରଥମେ ଛୋଟ କପଡ଼ାକୁ ସେ ହୋଲରେ ଦେବାକୁ ପଡ଼ିବ, କାରଣ ସଫା କରିବା ବେଳେ ପିନିୟନ ଭିତରକୁ ଯେମିତି ଅଳିଆ ପଶି ନଯାଏ। ମୋ ଟେବୁଲକୁ ଲକ୍ଷ୍ୟ କରନ୍ତୁ, ମେସିନ ଭିତରେ କେତେ ମଇଳା ଥିଲା ଆପଣ ଦେଖିକି ଜାଣିପାରୁଥିବେ। ଏଥର ମୁଁ କଏଲକୁ ସଫା କରିବା ସହ ମେସିନକୁ ବି ବ୍ରଶ ସାହାଯ୍ୟରେ ସଫା କରିଦେଉଛି। ତାପରେ ଆର୍ମେଚର ପିନିୟନରେ ଗ୍ରୀସ୍ ଦେଇ ପୁସ୍ କରିଦେଲି। ଏଥର ମୁଁ କାର୍ବନକୁ ଦେଇ କନେକ୍ଟ କରିଦେଲି। କାର୍ବନ ଠିକରେ ପଡ଼ିଲା କି ନାହିଁ, ତାକୁ ଟିକେ ଭିଡ଼ି ଦେଲି। କାର୍ବନ ଠିକରେ ଛାଟୁଛି କି ନାହିଁ। ଏହି ମେସିନରେ ଧୂଳି ପଶି କାର୍ବନକୁ ଜାମ୍ କରିଦେଇଥିଲା, ଯାହାଫଳରେ କାର୍ବନ ଆର୍ମେଚର ସହ କନେକ୍ଟ ହୋଇପାରୁନଥିଲା। ସେଥିପାଇଁ ମେସିନଟି ଚାଲୁନଥିଲା। ଏଥର ସ୍କ୍ରୁ ଦେଇ ଟାଇଟ୍ କରିଦେବି ଆଉ ଥ୍ରେଡ୍ ନଟ୍କୁ ଏଲେନକେ ସାହାଯ୍ୟରେ ଭଲକି ଟାଇଟ୍ କରିଦେଲି। ଆପଣଙ୍କର ଟିକେ ଭଲ ପାଇବା ମୋତେ ଆଗକୁ ନେବାରେ ସାହାଯ୍ୟ କରିବ ଆଉ ଏହିପରି ନୂଆ ନୂଆ ଭିଡ଼ିଓ କରିବାକୁ ମୋତେ ଉତ୍ସାହ ଦେବ। ଅଧିକ ଟାଇଟ୍ ପାଇଁ ମୁଁ ହାମରରେ ଟିକେ ଲିଙ୍କକୁ ବାଡ଼େଇ ଦେଲି। ଫାଇନାଲି ମେସିନ୍ କମ୍ପ୍ଲିଟ୍ ହେଇଯାଇଛି। ଏଥର ମୁଁ କରେଣ୍ଟରେ ଦେଇ ଦେଖୁଛି। ଦେଖନ୍ତୁ, ମେସିନ୍ ଚାଲିଲା। ଭିଡ଼ିଓଟି ଦେଖୁଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।